ଆସନ୍ତୁ ଯିବା ଉପର କଣ୍ଡୁରେ ପଡ଼ା। ମାଟି ଆଉ ମଣିଷର ସମ୍ପର୍କ, ପିଣ୍ଡ ଆଉ ପ୍ରାଣର ସମ୍ପର୍କ, ଏଇ ସମ୍ପର୍କ ସମ୍ପର୍କରେ ଏତିକି କହିଲେ ଯଥେଷ୍ଟ ହେବ ଯେ ମଣିଷ ପାଇଁ ମାଟି କେବଳ ମାଟି ନୁହେଁ, ମାଟି। ଏଇ ମାଟି ଉପରେ ପାଦ ଥାପି ମଣିଷ ବଡ଼ ହୁଏ, ଏଇ ମାଟିକୁ ଆଶ୍ରୟ କରି ଜୀବନ ଗଢ଼େ। ମାଟିକୁ ଗଢ଼ି ଯିଏ ନିଜ ଜୀବନ ଜୀବିକା ଅର୍ଜନ କରନ୍ତି ତାଙ୍କୁ ଆମେ କୁମ୍ଭାର କିମ୍ବା କୁମ୍ଭକାର ବୋଲି କହିଥାଉ। ମାଟିକୁ ନେଇ ବଞ୍ଚୁଥିବା ମଣିଷଙ୍କ ଚିତ୍ର ଆଜି ଜୀବନର କାନଭାସରେ। ଅନାମ ଭାଇ, ଅନାମ ଭାଇ। ଆଜ୍ଞା। ଅନାମ ଭାଇ ତ? ଆଜ୍ଞା, ମୁଁ ଫୋନ୍ କରିଥିଲି ସୁମିଶ। ଆଜ୍ଞା। ଆଚ୍ଛା, ମୋର ଲେଟ୍ ହେଇନି ତ? ନା, ଲେଟ୍ ହେଇନି। ଇଏ କୁମ୍ଭାର ଶାଳ କେତେବେଳେ ଯିବ? ହଁ, ଯିବା ହେଲେ ଆଉ କଥା ହେଲେ ଟିକେ ପାଣି ମିଳିବ। ଆଜ୍ଞା, ଟିକେ ପାଣି। ଆଜ୍ଞା, ଘରେ ସବୁ କିଏ କିଏ? ବାପା, ବୋଉ, ସାନ ଭାଇ, ମୋ ସ୍ତ୍ରୀ ଆଉ ମୋ ପୁଅ ଝିଅ ଦୁଇ ଜଣ। କେତେ ଦିନ ହେଲାଣି ଏଇ କାମ କଲେଣି? ହଁ, ମୁଁ ପ୍ରାୟ 10-12 ବର୍ଷ ହେଲା କଲିଣି। 10-12 ବର୍ଷ କେତେ ଯାଏଁ ପାଠ ପଢ଼ିଲି କି? ମୁଁ 10ମ ପର୍ଯ୍ୟନ୍ତ ପଢ଼ିଛି। ତା'ପରେ କାମ କଲି ଆଉ। ଆଗକୁ କାଇଁ ପଢ଼ିଲିନି? ପାରିବାରିକ ଅସୁବିଧା ହେତୁ ପଢ଼ିପାରିଲିନି। ଆଚ୍ଛା, ଘରେ ଆଉ କିଏ କିଏ କାମ କରନ୍ତି? ସାନ ଭାଇ କାମ କରେ, ବାପା କରନ୍ତି ଆଉ। ମାନେ ଏଇ ଗାଁଟା ପୁରା ସମସ୍ତେ ମାଟି କାମ କରନ୍ତି? ଆଜ୍ଞା। ମାନେ କ'ଣ କୁହାଯିବ, ସମସ୍ତେ କୁମ୍ଭାର? ଆଜ୍ଞା। ଆଚ୍ଛା, ଆପଣ କେତେ ଭାଇ କହିଲେ? ଆମେ 3 ଭାଇ ଆଉ। ଆପଣ ସବୁଠୁ ବଡ଼? ଆଜ୍ଞା। ଆଚ୍ଛା, ଆଉ 2 ଭାଇ କ'ଣ କରନ୍ତି? ଏଇ କାମ କରନ୍ତି ଆଉ, ଆମର କୁମ୍ଭାର କାମ ଆଉ। ନାଇଁ, ଯେଉଁ ପାଠ ପଢ଼ୁଥିଲେ ଏଥିରୁ କିଛି ଇଚ୍ଛା ଥିଲା ଯେ ଚାକିରି କରିବେ, ଯାହା ବି କିଛି ଗୋଟେ ଇଚ୍ଛା ଥିବ, କ'ଣ ଇଚ୍ଛା ଥିଲା ଏଥିରୁ? ନାଇଁ, ଇଚ୍ଛା ତ ଥିଲା ଚାକିରି କରିବା ପାଇଁକା, କିନ୍ତୁ ଅସୁବିଧା ହେତୁ ତ ପାଠ ପଢ଼ିପାରିଲିନି ଆଉ। କ'ଣ ଏଇ ମନ କଥାଟା? ଆଜ୍ଞା। କେବେ ନିଜ ପରିବାର ଲୋକଙ୍କ ସହିତ ବାଣ୍ଟିଛନ୍ତି, କହିଛନ୍ତି ତମେ? ନା, କାହାକୁ କିଛି କହିନି। କହିନାହାନ୍ତି? ନା। ମାନେ ଆଜି ପ୍ରଥମ ଥର କହୁଛନ୍ତି ଯେ? ଆଜ୍ଞା। କାମ କଲାବେଳେ ବି ମନେ ପଡ଼ୁଛି କାଳେ ଯଦି ଚାକିରି କରିଥାନ୍ତି? ଆଜ୍ଞା। ଆଚ୍ଛା, ପୁଅ ଝିଅମାନେ ପାଠ ପଢ଼ୁଛନ୍ତି? ଆଜ୍ଞା। ଆପଣ କ'ଣ ଚାହୁଁଛନ୍ତି ସେମାନେ ମଧ୍ୟ ଏଇ କାମ କରନ୍ତୁ? ନା, ମୁଁ ଚାହୁଁଛି ସେମାନେ ପାଠ ପଢ଼ି କେମିତି ଚାକିରି ବାକିରି କରନ୍ତୁ। ମାନେ ଆପଣଙ୍କ ଯେଉଁ ଇଚ୍ଛାଟା ଥିଲା? ଆଜ୍ଞା। ସେଇ ଇଚ୍ଛାଟାକୁ ସେମାନେ ପୂରଣ କରନ୍ତୁ। ହଁ, କୁମ୍ଭାର ଶାଳ ଯିବ? ଆଜ୍ଞା। ଚାଲ।
ନାମ ମୁଦୁଲି, ଉପର କଣ୍ଡୁରେ ପଡ଼ାର କୁମ୍ଭାର। ଏଇଟା ହେଉଛି ତାଙ୍କର କୁମ୍ଭାର ଶାଳା, ଶାଳ ଘର। ଆଜି ଦିନ ତମାମ ଆମେ ତାଙ୍କ ସହିତ ରହିବୁ, ଆସନ୍ତୁ ଆମ ସହିତ। ଦଶଟା ଏଗାରଟା ହେଇଯାଏ। କଣ କଣ ସବୁ ତିଆରି କରନ୍ତି? ହଁ, ଘଡ଼ି, ମାଠିଆ, ଅବଢ଼ା, କୁଡ଼ୁଆ। ତିଆରି କଲା ପରେ କେମିତି କଣ ବିକ୍ରି ହୁଏ? ବିକ୍ରି ଆଜ୍ଞା ନେଇକି ଯିବା ପାଇଁ ପଡ଼େ ଆଉ। କେଉଁଠୁ ନେଇକି ଯାଆନ୍ତି? ଆମର ସବୁ ଅଛନ୍ତି ବେପାରୀ ସବୁ ଅଛନ୍ତି, ସେମାନେ ଅଭଡ଼ା କୁଡ଼ ଆସିକି ନେଇଯାଆନ୍ତି, କିନ୍ତୁ ସାଧା ହାଣ୍ଡି ଗୁଡ଼ା ନେଇକି ଯିବାକୁ ପଡ଼େ ଆଉ। କେତେ କ'ଣ ରୋଜଗାର ହେଇଯାଏ ମାସକୁ? ମାସକୁ ରୋଜଗାର କ'ଣ, କେବଳ ମଜୁରିଟା ଆଉ। ଆପଣ ଭାବୁଛନ୍ତି ଯେ ପାଠ ପଢ଼ିଥିଲେ ଚାକିରି କରିଥିଲେ ଆଉ ଟିକେ ଅଧିକ ରୋଜଗାର କରିଥାନ୍ତେ? ପାଠ ଆଜ୍ଞା, ପାଠ ପଢ଼ି ଚାକିରି କରିଥିଲେ ଆଉ ଟିକେ ଅଧିକା ହେଇଥାନ୍ତା, ତାପରେ ଇଏ ପରିଶ୍ରମ ଟିକେ କମ୍ ରହିଥାନ୍ତା, ଶାରୀରିକ ପରିଶ୍ରମ ଟିକେ କମ୍ ରହିଥାନ୍ତା। ଏଟା ଟିକେ ହାର୍ଡ ପରିଶ୍ରମ କରିବା ପାଇଁ ପଡ଼ୁଛି, ମାଟି ସାଙ୍ଗରେ ଆଜ୍ଞା ମାଟି ହେବା ପାଇଁକା ପଡ଼ୁଛି ଆଉ। ପିଲାଙ୍କୁ ଯେଉଁ ପାଠ ପଢ଼ାଇବେ କହୁଛନ୍ତି, କେମିତି ପାଠ ପଢ଼ାଇବେ ଆଜ୍ଞା? ଏଇଥିରୁ ଇନକମ୍ କରିକିରି କରିବାକୁ ପଡ଼ିବ, ଅଧିକା ଟିକେ ଶାରୀରିକ ପରିଶ୍ରମ ଟିକେ ଅଧିକା କରିବା ପାଇଁ ପଡ଼ିବ। ସମସ୍ତେ ବି ପ୍ରାୟ ଏମିତି କହୁଛନ୍ତି ନିଜ କୋଳିକ ବୃତ୍ତିକୁ ଛାଡ଼ି ଦେଉଛନ୍ତି। ଆଜ୍ଞା, ଆପଣ ଯଦି ଛାଡ଼ିଦେବେ ତାହେଲେ ଯେଉଁ ଅବଢ଼ା କୁଡ଼ୁଆ, ଆଜ୍ଞା, ଏଇ ଯେଉଁ ହାଣ୍ଡି ମାଠିଆ, ଏଇସବୁର ଯେଉଁ ଅଭାବଟା ରହିବ ସେଇଟା କେମିତି ପୂରଣ ହେବ? ଆଜ୍ଞା, ସେଥିରେ ମୋର ଆଜ୍ଞା କ'ଣ ଜାୟସ ଅଛି? ମୋ ପରିବାର ପାଇଁ ଆଜ୍ଞା ମୁଁ ଚିନ୍ତା କରିବି। ଆଚ୍ଛା, ଏଇ ଯେଉଁ କାମଟି କ'ଣ କରୁଛନ୍ତି ଏମିତି ନିଖୁଣ ଭାବରେ ହେବ, ମନେକର ମୁଁ ଏବେ ଟ୍ରାଏ କରିବି, ଆଜ୍ଞା, ମୁଁ ବି ଚେଷ୍ଟା କରିବି, ଆଜ୍ଞା, ମୁଁ ଜାଣିଛି ଯେ ବହୁତ ସୁନ୍ଦର ହେବ, ଆଜ୍ଞା, ମାନେ ଅସୁନ୍ଦର ହେବ, କିନ୍ତୁ ନିଖୁଣ ଭାବରେ କରିବା ପାଇଁ କେତେ ଦିନ ଲାଗିଲା ଆପଣ? ମୋତେ 15 ଦିନ ପରେ ମୁଁ ଶିଖିବାର, 15 ଦିନ ଭିତରେ ଶିଖିଲି ଆଉ। 15 ଦିନ ଶିଖିଗଲେ? ଆଜ୍ଞା, ମୁଁ ବି ଦେଖିଛି, ମୁଁ ସିନେମା ପର୍ଦ୍ଦା ଦେଖିଛି, ଟିଭି ସ୍କ୍ରିନ୍ ଦେଖିଛି, କିନ୍ତୁ ଏମିତି ପାଖରେ କେବେ ଦେଖିନି। ଆଜି ଦେଖୁଛି ଭାରି ଭଲ ଲାଗୁଛି, ମୁଁ ଟିକେ ଚେଷ୍ଟା କରିବି। ଆଜ୍ଞା ଆଜ୍ଞା, କରନ୍ତୁ। ଆଚ୍ଛା, ସେ ଦୌଡ଼ଟା କ'ଣ ପାଇଁ? ସେଇଟା କାଟିବା ପାଇଁ? ଆଜ୍ଞା, ସେଇଟା କ'ଣ ଏକଦମ ଏମିତି ଆମ ସାଧାରଣ ସୂତା ନା ଆଉ କିଛି? ନାଇଁ, ସାଧାରଣ ସୂତା। ଆଜ୍ଞା, ନା ନଡ଼ା ଫଡ଼ା କ'ଣ? ନାଇଁ, ସାଧାରଣ ସୂତା। ଆଜ୍ଞା, କେଉଁଟା କଷ୍ଟ କରିଦେବାଟା କଷ୍ଟ ନା କାଟିକି ଅଲଗା କରିବାଟା କଷ୍ଟ? ନାଇଁ, ୟାର ସବୁ କଷ୍ଟ, ମୋ ପାଇଁ ତ ସବୁ କଷ୍ଟ, ମୁଁ ଜାଣିଛି। ଆମ ପାଇଁ ଆଜ୍ଞା ସବୁ ସମାନ ଧରଣ କଷ୍ଟ। ଆଚ୍ଛା, ଆକୁ କରିବା, ଚକ ଉପରେ ତିଆରି କରିବା, ତାକୁ ବାଡ଼େଇବା, ପୋଡ଼ିବା, ମାଟି ବିଲରୁ ମାଟି ଆଣିବା, ସବୁ ଆଜ୍ଞା ଏକା ପ୍ରକାର କଷ୍ଟ। ଆଜ୍ଞା, ସବୁ ସବୁ କଷ୍ଟ ଗୁଡ଼ାକ ନିଜେ ହିଁ କରନ୍ତି ନା କ'ଣ? ଆଜ୍ଞା, ପ୍ରତିଦିନ କେତେ ଘଣ୍ଟା ପରିଶ୍ରମ କରନ୍ତି? ପ୍ରତିଦିନ ଅତି ବେଶ ହେଲେ 3-4 ଘଣ୍ଟା ପରିଶ୍ରମ କରିହେବ ଏଇ କାମ ଆଉ। ମନାମ ଭାଇ, ଆଜ୍ଞା, ଆପଣ ତ ବହୁତ ସୁନ୍ଦର କରୁଛନ୍ତି, ମୁଁ ଟିକେ ଟ୍ରାଏ କରିବି। ପଇସା ବଳ ତ ନାହିଁ, ବାପା ତ ଗରିବ ଆଉ ପଇସା ତ ନାହିଁ, ଆଉ ବାପା ପାଠ ପଢି ପାରିଲେନି ଆଉ ପାଠ ପଢିବ କ'ଣ? ଅର୍ଥ ଅଭାବ ଯେତେବେଳେ ହୁଏ ଆପଣ ଲାଗେନି କି ଅନ୍ୟ କିଛି କାମ କରିଥିଲେ ଟିକେ ଭଲ ହେଇଥାନ୍ତା? କାହିଁକି ନା ମନ ତ ସବୁବେଳେ ହଉଥିଲା ଭାଇ, ଏବେ ବି ହେଲେ ବି ଆଉ କ'ଣ ଉପାୟ ତ କିଛି ନାହିଁ, ଆଉ ପାଠ ପଢ଼ିଥାନ୍ତେ କି ମୁଁ ନହେଲେ ନାହିଁ ମୋ ପିଲାଙ୍କୁ ମୁଁ ଟିକେ ପାଠ ପଢ଼ି ପାରିଥାନ୍ତି, ସେତେବେଳେ ବି ମୁଁ ବି ଅର୍ଥ ନଥିଲା, ମୁଁ ବି ପିଲାଙ୍କୁ ପଢ଼ାଇ ପାରିଲିନି, ପିଲେ ବି ସେଇ ମୂର୍ଖ ହେଇକି ରହିଲେ, ସେମାନେ ଏଇ ମାଟିକି ମାଂସରେ ଖଟିକିରି ତାଙ୍କ ଅବସ୍ଥା ଏମିତି ଆଉ କ'ଣ। ଏବେ ଆପଣ କ'ଣ ଚାହୁଁଛନ୍ତି? ଆପଣ ନାତି ନାତୁଣି ଚାହୁଁନାହାନ୍ତି ଯେ ସେମାନେ କୌଳିକ ବୃତ୍ତି ଯେଉଁ? ନାଇଁ, କୌଳିକ ବୃତ୍ତି ଆଉ କରିବା ପାଇଁ ମୋର ଇଚ୍ଛା ନୁହଁ, ପିଲାଙ୍କୁ କେମିତି ମଣିଷ ହେଇ ଚାକିରି ବାକିରି 2 ଖଣ୍ଡ କଲେ ସେମାନେ ଚଳିବେ ତାଙ୍କ ଖୁସିରେ, ଏ କୌଳିକ ବୃତ୍ତି ଆମକୁ ଖାଇଯାଉଛି, ମାଟି ତ ଖାଇଯାଉଛି ଆଉ। ଜଗନ୍ନାଥଙ୍କ ସେବାରେ ଆପଣଙ୍କର
ବେଶ ବେଶ ଏଇ ହାଣ୍ଡି ଟିକେ କୁଢୁଆ ଗଢ଼ିଲା ଠାରୁ ମନ୍ଦିରକୁ ଯିବା ଠାରୁ ସେଇଠୁ ଟିକେ ଆମେ ଉପକୃତ ହେଉଛୁ ଆଉ କ'ଣ। ମାଉସୀ, ଆପଣଙ୍କ ତିନି ପୁଅ କୁମ୍ଭାର, ମନ କଷ୍ଟ ହୁଏ ଯେ କାହିଁକି ସେମାନେ କୁମ୍ଭାର ହେଲେ ବୋଲି? କଷ୍ଟ ହେବନି, କେତେ ଖଟୁଛନ୍ତି, ଗେଣ୍ଡା ପିଲା ବୁଢ଼ାଙ୍କ ଭଳିଆ ହେଲଣି, କ'ଣ ଗୋଟେ ଅନ୍ୟ ଧନ୍ଦା କରିଥିଲେ ପିଲାମାନେ ଭଲରେ ରହିଥାନ୍ତେ। ସକାଳୁ ଯାଇକିରି ସାଡ଼ାରେ ପଶି ଆସିଲା ବେଳକୁ ଅଣ୍ଟା ପିଠି ତୁଇ ହେଇଯାଉଥିବ, ପୁଣି ଗଲେ ଗଣ୍ଡେ ଖାଇଲେ ପୁଣି ଯାଇକି ସଜ କରି ବସିଲେ। ଭଗବାନ ତ ଏଇ ଦୁଃଖ ଦେଇଛନ୍ତି ପିଲା, ମୁଁ ମଣିଷ କରିପାରିଲୁନୁ, ନଈ ନୁଆଣ ହେଇକିରି କଟିବ। ଅସରାଟେ ମେଘ ଆସିଲା, ଜିନିଷପତ୍ର ପଡ଼ିଛି, ବଢ଼ିଲା, ଭାତ ମଣ୍ଡେ ଖାଇପାରିବେନି, ଦୌଡ଼ିକି ଯିବ କେମିତି ଜିନିଷପତ୍ର ଥୁଆ ହେବ, ଜାଳ ଭାଳ କେଉଁଠୁ ଥୁଆ ହେବ। ଏଇ ଧନ୍ଦା ତ ନିଜର ତ ଶୁକ୍ରବାର କରିବାକୁ କିଛି ନାହିଁ, କେବଳ ଠାକୁରଙ୍କ ହିସାବରେ ସେ ପିଲାମାନେ ପାଳିଲାରୁ ଯାହା ଦୁଇଟା କରିବାରୁ ଯାଇ ଗଣ୍ଡେ ଭଲରେ ଖାଇଲେ। ଆପଣ ଚାହୁଁଛନ୍ତି ନାତି ନାତୁଣି ଏଇ କାମ କରନ୍ତୁ ନା ଅନ୍ୟ କାମ? ଏ କାମକୁ ଆଉ ମୋର ଇଚ୍ଛା ନୁହଁ, ବହୁତ ହଇରାଣ ହେଇଗଲାଣି ବାପ, ବେଳ ପାଇଲେ ଗଣ୍ଡେ ଖାଇପାରୁନୁ ଯେ। ମୁଁ ଭାବୁଛି ସେମାନଙ୍କୁ ଯଦି ଭଗବାନ ଚାହାନ୍ତେ ଟିକେ ହେଲେ କୁଆଡ଼େ କେଉଁଠି କମ୍ପାନୀ ହଉ କି ଚାକିରି ହଉ କି ଯାହା ହଉ, ସେମାନେ ଯେମିତି ଏଥିରୁ ଇଏ ହେଇଯାଆନ୍ତେ, ସେ ଆଉ ଏ ଧନ୍ଦାରେ ପଶିବାକୁ ତାଙ୍କର ବି। ଆଜିକାଲି ଯୁଗରେ ତ ପିଲା ଆଉ ଏ ଧନ୍ଦାକୁ ପଶୁନାହାନ୍ତି, ଏ ପିଲାମାନେ ସିନା ପାଠଶାଠ ପଢ଼ାଇ ପାରିଲେନି ବୋଲିକା ଦୁଃଖରେ ସିଏ ଏଥିରେ କାମ କଲେ, କିନ୍ତୁ ଇଏ ପିଲାମାନେ କ'ଣ ଆଉ ଆଗ୍ରହ ହେବେ ଏ କାମ କରିବାକୁ, ତେଣୁ ତାଙ୍କର ଅନ୍ୟ ଧନ୍ଦା। ଭାଉଜ, ମାଟି କାମ ଦଳା ଚକଡ଼ା କରନ୍ତି ଆପଣ ଏକାଠି ଏକା କରନ୍ତି ନା ଭାଇଙ୍କ ସହିତ ମିଶିକି କରନ୍ତି? ନା, ସେ ମାଟି ଦିଅନ୍ତି ଚକଟିକି ମୁଁ ଘରେ। ଆଚ୍ଛା ଭାଇ, ଯାହା ବି ମୁଁ ମୌସମ ଶୁଣିଲି, ଭାଇଙ୍କ ଠାରୁ ଶୁଣିଲି, ମାଉସୀଙ୍କଠୁ ଶୁଣିଲି, ଏଇ କୌଳିକ ବୃତ୍ତିକୁ ଆପଣମାନେ ଆଉ ଆଗକୁ ନେବା ପାଇଁ ଚାହୁଁନାହାନ୍ତି? ଇଚ୍ଛାଟା ସେଇଆ ଚାହିଁବାକୁ ତ ଇଚ୍ଛା ହେଉନି, ନକଲେ ବି ଚଳିବା ପାଇଁ ତ ଉପାୟ ନାହିଁ ନା ଆଉ କିଛି। ଉପର କଣ୍ଡୁରିଆ ପଡ଼ାର ସମସ୍ତେ କୁମ୍ଭାର ହେଲେ ଆଜି ଆମେ ଆପଣଙ୍କୁ ଦୁଇଟି କୁମ୍ଭାର ପରିବାର ସମ୍ପର୍କରେ କହୁଛୁ। ଅନାମଙ୍କ ସମ୍ପର୍କରେ ଜାଣିଲେ ପିଢ଼ି ପରେ ପିଢ଼ି ମାଟି ସହ ମାଟି ହୋଇ ଖଟିଛନ୍ତି, ଏମାନେ ଜୀବନ ଜିଇଁବାର ସମ୍ବଳ ସଂଗ୍ରହ କରିଛନ୍ତି, ହେଲେ ଆଉ ନୁହେଁ, ତାଙ୍କ ପରବର୍ତ୍ତୀ ପିଢ଼ି ବାବୁ ଭୟା ହୁଅନ୍ତୁ, ମାଟି ଛାଡ଼ି ମଟର ଚଢ଼ନ୍ତୁ, ଏମିତି ଗୋଟେ ସ୍ୱପ୍ନର ମୁହଁରେ ପଡ଼ିଛନ୍ତି ଅନାମ ଭାଇ। କାରଣଟା କ'ଣ ଆପଣ ତାଙ୍କ ମୁହଁରୁ ଶୁଣିଲେ? ଏବେ ଚାଲନ୍ତୁ ମଙ୍ଗଳି ଭାଇଙ୍କ ଘରକୁ ଯିବା। ଅନାମ ଭାଇ, ମଙ୍ଗଳି ଭାଇଙ୍କ ଘରଟା ମୁଁ ଜାଣିନି, ମୋତେ ଟିକେ ବାଟ ଦେଖାଇଦେବେ? ଚାଲନ୍ତୁ। ନମସ୍କାର। ନମସ୍କାର ଆଜ୍ଞା, ମୁଁ ଆପଣଙ୍କୁ ଫୋନ୍ କରିଥିଲି ଆଜ୍ଞା, କନକ ନ୍ୟୁଜ୍ରୁ ଆସି ବୋଲି ଆଜ୍ଞା, ଆଉ ବସିକି ଟିକେ କଥା ହେବା ଆଜ୍ଞା, ବସିବି ଆଜ୍ଞା। ଆପଣ ବସନ୍ତୁ ପାଖରେ, ବେଶୀ କାମ ନାହିଁ ତ? ଆଚ୍ଛା ମଙ୍ଗଳ ଭାଇ ଆଜ୍ଞା, ଘରେ ସବୁ କିଏ କିଏ? ମୁଁ, ମୋ ସ୍ତ୍ରୀ, ଆମର ଗୋଟେ ପୁଅ ଗୋଟେ ଝିଅ ଆଜ୍ଞା। ଆଉ ବାପା ମା? ବାପା ମା ଏକ୍ସପାୟର କରିଯାଇଛନ୍ତି। କେତେ ବର୍ଷ ହେଲାଣି କାମ କଲେଣି? ମୁଁ ବିବାହ ଠୁ 15 ବର୍ଷ ହେଲା। ଆଉ ବିବାହ ପୂର୍ବରୁ? ବିବାହ ପୂର୍ବରୁ ପଢ଼ୁଥିଲି, ପଢ଼ା ସାରିଲା ପରେ ଏ କାମ କରୁଛି ଆଉ। ଏଇ କାମ କରୁଛନ୍ତି? ବୃତ୍ତି କାମ। ହେଲେ ପାଖାପାଖି 15 ବର୍ଷ ହେଇଗଲାଣି ଆଜ୍ଞା। ମୁଁ ବହୁତ ଭଲ କଥା ଶୁଣିଛି ଆପଣଙ୍କ ବିଷୟରେ ଆଜ୍ଞା, ଏଇଆ ଯେ ଆପଣ ଆପଣଙ୍କର ଏଇ କୌଳିକ ବୃତ୍ତିକୁ ଆଜ୍ଞା ଛାଡ଼ିବା ପାଇଁ ଚାହୁଁନାହାନ୍ତି? ନାହିଁ ଆଜ୍ଞା। କାହିଁକି ଆଜ୍ଞା? କୌଳିକ ବୃତ୍ତି ଯାହା ହେଲେ ବି ଆମକୁ ବଞ୍ଚିବାର ମାର୍ଗଟା ଦେଖେଇଛି, ଯେଉଁଟାକି ଆମେ ପାଠଶାଠ ପଢ଼ିଲା ପରେ ସେତେବେଳେ ନା କେଉଁ ଘରଦ୍ୱାର ଛାଡ଼ି କୁଆଡ଼େ ଯାଇପାରିଲୁନି, ଏକା ଏକୁଟିଆ ବାହାରେ ଯାଇକରି ସୁରାଟ ଗୁଜୁରାଟରେ କାମ କରିବା ପାଇଁ, କି କାହା ପାଖରେ ଯାଇକରି ମୂଲପାତି ଲାଗି ବା କାହା ହୋଟେଲରେ କି କୌଣସି ଶିଳ୍ପାନୁଷ୍ଠାନରେ କାମ କଲେ ସେ ସେଇ 200-150 ଦେଲା ବେଳକୁ ବହୁ କଷ୍ଟକର। ତେଣୁ ଆମେ ଆମର ନିଜ ପରିଶ୍ରମରେ କାହାର ଅକ୍ତିଆରରେ ନ ରହି ନିଜ ଇଏରେ ନିଜ ସ୍ୱାଧୀନତା ବା ନିଜ ଅନୁରୋଧରେ ଆମେ ନିଜେ ଆମ ଘରର କାମ କଲୁ, ପିଲା ଛୁଆଙ୍କର ଭଲ ମନ୍ଦ ଦେଖିଲୁ, ପରିବେଷ୍ଟନ ସହିତ ନିଜର ଭଲ ବିଲ ବାଡ଼ି ଧାନ ଚାଉଳରେ ଯାହା କିଛି ଆଇ ଇନକମ୍ ଦେଖି ନିଜ ବୃତ୍ତି ସମୟ ସୁବିଧା ଦେଖି କଲୁ। କ'ଣ କ'ଣ ସବୁ ଅସୁବିଧାର ସମ୍ମୁଖୀନ ହେବା ପାଇଁ ପଡ଼ୁଛି? ମାଟି ମିଳିବା କଷ୍ଟକର ପ୍ରଥମ ପ୍ରୋବ୍ଲେମ, ଦ୍ୱିତୀୟ ହେଲା କ'ଣ ନା ଜାଳ ଫଳ, ବନୀକରଣ ଯେଉଁ ସରକାର ସବୁ ନେଇଗଲେ ବନୀକରଣ ଗୁଡ଼ା ଜବତ କରିଦେଲେ, ଯେ ଝାଉଁ କାଠ ଆଣିକି ନେଲେ ଆମେ କେସ୍ କରିଦେବୁ, କି ଅମୁକ ଜଙ୍ଗଲ ଭିତରେ ପଶିଲେ କେସ୍, ସେସବୁ ଅଭୟାରଣ୍ୟ ସୃଷ୍ଟି କରିଦେଲେ ଜାଳେଣି ମିଳିଲାନି, ଜାଳେଣି ରସଟା ଗୋଟେ ହେଉଛି,
ସରକାରଙ୍କ ସହାୟତାରୁ ଆମକୁ ଚକିଟା ଗୋଟେ କରେଣ୍ଟଲି ସିଷ୍ଟମ୍ କରାଯାଇ ଆଉ ଟିକେ ନୂତନ ଥାଇ ଆମକୁ ପରିଶ୍ରମ କମ୍ ପଡ଼ିଲା ତାହେଲେ ଆମ କମ୍ ସମୟରେ ଅଧିକା ପ୍ରଦର୍ଶନ କରନ୍ତୁ, ଅଧିକା ପ୍ରଦର୍ଶନ କଲେ ଆମେ ଅଧିକା ଲାଭବାନ ହୁଅନ୍ତୁ। ନାଇଁ ପ୍ରଡକ୍ସନ୍ ତ ଅଛି, ମନେକର ଆପଣ ବର୍ତ୍ତମାନ ସମୟ ମଧ୍ୟ ଯେଉଁ ପ୍ରଡକ୍ସନ୍ ଅଛି ସେ ମାର୍କେଟର ଚାହିଦା ବଢ଼ିବା ପାଇଁ କ'ଣ କରାଯିବ? ମାର୍କେଟର ଚାହିଦା କରିବା ପାଇଁ ହେଲେ ଆମକୁ ଯଦି ଆଉ ସରକାରଙ୍କ ଥ୍ରୁରେ ମାନେ ମାଷ୍ଟର ପଠାଇକିରି ଆମକୁ ଅଧିକା ଜିନିଷ ଶିଖେଇବା ବା ଟେରାକୋଟା କାମ ଏସବୁ ଡିଜାଇନ୍ କାମ ଦେଖେଇଲେ ଦେଶ ବିଦେଶ ବାହାର ଜାଗାକୁ ଯାଇପାରିବା ଜିନିଷ। ତାପରେ ଆମେ ସମସ୍ତେ ଆମ ବାପାମାନେ ମୂର୍ଖ ଥିଲେ, ସେ କେବଳ ଏଇଠୁ ଯାଉଥିଲେ ପୁରୀଠେଇ ଶଗଡ଼ରେ ନଦୀକି ଭିଡ଼ି ଭିଡ଼ି ଯାଉଥିଲେ, ତେଣୁ ଆମେ ପାର୍ସଲ ପଢି ସେ କାମ କଲେ ତ ଆମେ ତାଙ୍କର ଭିତରେ ରହିଯିବୁ ନା, ତେଣୁ ଆଉ ଟିକେ ନାକୁ ଅଧିକା ହେଲେ ଆପଣ କ'ଣ ସେଥିପାଇଁ ଆପଣ ପାର୍ସଲ ପଢୁଛନ୍ତି? ଆପଣ ଅନ୍ୟମାନଙ୍କଠାରୁ କ'ଣ ଅଲଗା କରୁଛନ୍ତି? ଅଲଗା ମୋର ହେଉଛି ଯେଉଁ ପୂଜା ସମୟ ସମସ୍ତେ କୁଢ଼ୁଆ ହାଣ୍ଡି କରୁଥିବା ସମୟରେ ମୁଁ ସେସବୁ କରୁନି, କାରଣ ଏଇ ଜିନିଷ ଉପରେ ମୋର ଟିକେ ଡିମାଣ୍ଡ ରହୁଛି, ଯେଉଁଟାକି ଧୂପଦାନୀ ଦୀପ ସରା କଳସ ଘଡ଼ି ଏ ଦୋକାନମାନଙ୍କରେ ଦେଲେ ଯେଉଁ ପୂଜା ସାମଗ୍ରୀ ସବୁ ବିବାହ ବ୍ରତ ହୋମ ଜାଗ ଜଗା ସବୁ ଲାଗୁଛି ମୋର ସେଇ ଦୋକାନୀ ଦୁଇ ତିନିଟା ପୁରୀରେ ଅଛନ୍ତି ରୋଜଗାର। ଅନ୍ୟମାନେ ଯେହେତୁ କମ୍ ପାଠ ପଢୁଛନ୍ତି ସେମାନେ ଯେତିକି ଲାଭ ପାଇବା କଥା ଆପଣ ଅଧିକ ଲାଭ ପାଉଛନ୍ତି? ନିଶ୍ଚିନ୍ତ, ଆମେ ନେଲୁ ସିଧା ମାର୍କେଟରେ ଦେଲୁ, ଆମର ଭାଇଆ ମିଡ଼ିଆ ରହିଲାନି। ସାଧାରଣତଃ ମନରେ ଥାଏ ଯେ ମୋ ପୁଅ ଝିଅ ପାଠ ପଢୁଛନ୍ତି, ଆପଣ ବି ପାଠ ପଢୁଛନ୍ତି, କିନ୍ତୁ ଆପଣ ଏଇ କୌଳିକ ବୃତ୍ତିକୁ ଆପଣ ନେଲେ, କିନ୍ତୁ ଆପଣଙ୍କ ପୁଅ ଝିଅ ପାଠ ପଢୁଛନ୍ତି, ସେମାନେ କ'ଣ କରିବେ, ତାଙ୍କ ଭବିଷ୍ୟତ କଥା ଆପଣ ଚିନ୍ତା କରୁଛନ୍ତି? ସେପାଇଁ ଆଜ୍ଞା ମୋର ଚିନ୍ତା ନାହିଁ, କେବଳ ପାଠ ପଢ଼ନ୍ତୁ, ପାଠ ପଢିକି ଯେ ଜଣେ କ'ଣ ଖାଲି ଚାକିରି କରିବେ, ଆଉ ପାଠ ପଢିକିରି ଆଉ ଜଣେ ସେ ଚାଷ କରିବନି ନା ନିଜର କୌଳିକ ବୃତ୍ତି କରିବନି କି? ତେଣୁ ଚାକିରି କରିଲେ କ'ଣ ଖାଲି କ'ଣ ଚାକିରି କରି ସମସ୍ତେ ବସୁଛନ୍ତି ନା, ସମସ୍ତେ ପାଠ ପଢ଼ିଲେ ସମସ୍ତେ ଖାଲି ଚାକିରି କରିବେ, କେହି ମୂଲ୍ୟ ଲାଗିବେନି, ତେଣୁ ଆମର ସେ ଚିନ୍ତାଧାରା ନାହିଁ, କିନ୍ତୁ ପାଠ ପଢ଼ନ୍ତୁ, ଭଲ ସଭ୍ୟ ଶିକ୍ଷିତ ହୁଅନ୍ତୁ, ନିଜର କୌଳିକ ବୃତ୍ତି ବି କରନ୍ତୁ, କିନ୍ତୁ ସେ ବୃତ୍ତିରୁ ଠିକ୍ ପଇସା ବି ସେମାନେ ପାଇପାରିବେ। ଆଚ୍ଛା ମୋତେ ଟିକେ କୁହନ୍ତୁ ଆଜ୍ଞା, ମାଟି ଜିନିଷ ମାଟି ଆଜ୍ଞା ମାଟିରୁ ଜିନିଷ ତିଆରି ହେବା ପର୍ଯ୍ୟନ୍ତ କେମିତି ପ୍ରୋସେସ୍ଟା କେମିତି? ଆଜ୍ଞା ଆମେ ଆଜ୍ଞା ସର୍ବପ୍ରଥମେ ଆମର ତ ମାଟି ଖରାଦିନରୁ ଚତୁରି ମାସ ହେଲା ବର୍ଷା ବର୍ଷ ବିଲବାଡ଼ି ବୁଲି ବୁଡ଼ିଯାଏ, ତେଣୁ ଆମେ ଖରାଦିନରୁ ଟ୍ରାକ୍ଟରରେ ମାଟି ସବୁ ଆଣି ଆମର ବାରିମାନଙ୍କରେ ଜମା କରିଦେଇଥାଉ। କୋଦାଳ ମାନେ ହାଣିକିରି ପାଣି ପାଣି ଛିଞ୍ଚିକି ନରମ କରି ରଖିଲୁ ଓ ରାତିଠୁ ନରମ କରି ରଖାହେଲା ମାଟି। ସକାଳୁ ଉଠିଲା ପରେ ଆମେ ଆମର ନିଜେ ମାଟିକି ଦଳିକିରି ନେଇକିରି ତା'ର ଆବଶ୍ୟକ ପରିମାଣ କିଛି ଅଛି ବାଲି ମିଶିବ ସେ ମାଟିକି ଦଳା ଚକଟା କରି ତାକୁ ମାନେ ପୁରା ଚିକଣ କଲୁ। ଚିକଣ ସରିଲା ପରେ ସେ ମାଟି ତାକୁ ନେଇକିରି ଆମେ ଚକିରେ ଥୋଇକିରି ଗଢ଼ିବ, ଯାହାର ଯେଉଁ ପ୍ରକାର ଡିଜାଇନ୍ ଜିନିଷ ଥିବ ସେ ସେଇ ପ୍ରକାର ଡିଜାଇନ୍ ଜିନିଷ କଲା ହେଲା। କରିସାରିଲା ପରେ ଘଣ୍ଟେ ଦୁଇ ଘଣ୍ଟା ଖୁବ୍ ବେଶୀ ହେଲେ ଦୁଇ ଘଣ୍ଟା ଅଢ଼େଇ ଘଣ୍ଟା ଗୋଟେ କାରିଗର କାମ କରିବ, ପୁଣି ଉପରବେଳାକୁ ଯାହାକୁ ଚକିରୁ କାଢ଼ିକି ଥୋଇଥିବ ଯଦି ତା'ର ହାଣ୍ଡି ହେଇଥିବ ତାହେଲେ ସେ ତରାତରି କରିବ ନାଇଁ, ଧୂପଦାନୀ ହେଇଥିଲେ ତା'ର ନାଡ଼ ଫାଡ଼ ଲାଗିବ, ଦୀପ ହେଇଥିଲେ ତା'ର ମୁହଁ ଲାଗିବ, ଯାହାର ଯେଉଁ ପ୍ରକାର ଜିନିଷ ଥିବ ସେ ସେଇ ପ୍ରକାର ଜିନିଷ ଫିଟିଂ ଫାଟିଂ କରି ସନ୍ଧ୍ୟା ପର୍ଯ୍ୟନ୍ତ ତା'ର କାର୍ଯ୍ୟକ୍ରମ ସରିବ। ସେ ଯେଉଁ ଛଡ଼ିଲା ପରେ ମନେକର ପନ୍ଦର ଦିନ ପଡ଼ିଲେ ମୋର ଛୋଟ ଭାଟି, ଛୋଟ ଭାଟିରେ ଅଳ୍ପ ଜିନିଷ ଯିବ, ତେଣୁ ମୁଁ ଆଠ ଦଶ ଦିନ କାମ କରେ, ତେଣୁ ଆଠ ଦଶ ଦିନ କାମ ସେ ଜିନିଷ ସବୁ ହେଇସାରିଲା ପରେ ତେଣୁ ତାକୁ ଅଧା ଶୁଖିଲା ପରେ ଘରେ ରଖିବୁ, ପୁଣି ଅଧା ଶୁଖିବୁ, ଏମିତି ଆସ୍ତେ ଆସ୍ତେ ତା'ର ଜଳୀୟ ଅଂଶଟା ମାଟିରୁ ଛାଡ଼ି ଛାଡ଼ି ସେଇଟା ହେଉଛି ପାଗ ହେଇକିରି ଧର ହେଇକିରି ଆମ ଘରେ ରହିଲା। ତାପରେ ଗୋଟେ ଭାଟି ହେଇଗଲା ପରେ ଆଠ ଦଶ ଦିନ ପରେ ଆମେ ଆଣିକି ଆମର ଭାଟିରେ ନଦିବୁ, ଦୁଇ ଦିନ ଖଣ୍ଡେ କୁହୁଡ଼ା ପଡ଼ିଲା ପରେ ତାପରେ ଆସ୍ତେ ଆସ୍ତେ ଆମେ ଜାଳିବୁ, ଜାଳିଲା ପରେ ଜୋର ପୁରା ମାନେ ଝାଉଁ ଝାଟି ଫାଟି ଯାହା ହାତ ପଟେ ଅଧିକ ପରିମାଣରେ ଜଳିବ, ଜଳିଲା ପରେ ଇଏ ତଳେ ନିଆଁଟା ଯେମିତି ଦେଖାଯାଉଛି ତାର ଉପରେ ଆମର ଜିନିଷର ସବୁ ଗାଲି ଲାଗେ, ସେ ଗାଲିରେ ଆମେ ଦେଖିବୁ ତଳେ ଜଳୁଛି ଯେଉଁ ପ୍ରକାର ଗାଲିରେ ପାଚିକିରି ଯେମିତି କୁମ୍ଭାର ସାର ଲୁହାଟା ପାଚିଗଲେ ଅଙ୍ଗାର ଭିତରେ ଲାଲ ଆସିଯାଏ, ସେମିତି ଆମେ ସେ ଉପର ଗାଲିରେ ଯେତେବେଳେ ଦେଖିବୁ ତଳପଟେ ଜଳୁଥିବ କିନ୍ତୁ ଉପରପଟେ ଭାଟିରେ ଦେଖିବୁ ଯେତେବେଳେ ଲାଲ ଆସିଗଲା ଜିନିଷଟା ଆମେ ଜାଣିଲୁ ଯେ ଆମର ପାଗ ହେଇଗଲା। ଭାଇ ସତତ କହିବାକୁ ଗଲେ ଆପଣଙ୍କଠୁ ବହୁତ କଥା ଶିଖିଲି, ଗୋଟେ କଥା ବହୁତ ଭଲ ଲାଗିଲା ଯେ ଆପଣ ପାଠ ପଢ଼ିଛନ୍ତି, ଶିକ୍ଷିତ, ଗ୍ରାଜୁଏଟ୍, ତା ସତ୍ତ୍ୱେ ମଧ୍ୟ ନିଜର କୌଳିକ ବୃତ୍ତିକୁ ଛାଡ଼ିନାହାନ୍ତି। ନେକ୍ସଟ ଜେନେରେସନ୍ ମାନେ ଆପଣଙ୍କ ପୁଅ ଝିଅ ମଧ୍ୟ ଏଇ ବୃତ୍ତିକୁ ଗ୍ରହଣ କରନ୍ତୁ ବୋଲି ଆପଣ ତାକୁ ଉତ୍ସାହିତ କରୁଛନ୍ତି। ଆପଣ ନୂଆ ନୂଆ ବିଭିନ୍ନ ଉପାୟରେ କେମିତି ଅର୍ଥ ରୋଜଗାର ହୋଇପାରିବ, ଅଧିକ ଅର୍ଥ ରୋଜଗାର ହୋଇପାରିବ ସେଥିପାଇଁ ମଧ୍ୟ ଚେଷ୍ଟା କରୁଛନ୍ତି। ବହୁତ ଭଲ ଲାଗିଲା, ମାନେ ଆପଣ ଗାଁକୁ ଆସିକି ଯେଉଁ କେତେଗୁଡ଼େ ଭ୍ରାନ୍ତ ଧାରଣା ଥିଲା ମୋର ବହୁତ ଗୁଡ଼ିଏ ଦୂର ହୋଇଗଲା। ଆସୁଛି ଇଏ କ'ଣ ଝିଅ? ଆଜ୍ଞା ଆସୁଛି ଆଜ୍ଞା। ଜୀବନ ଅନେକ ପରସ୍ପର ବିରୋଧୀ ଘଟଣାର ସମାହାର, ଜୀବନ ବି ଦୃଷ୍ଟିଭଙ୍ଗୀ ଉପରେ ଆଧାରିତ। ବହୁତ ଦୁଃଖରେ ଥାଇ ବି ମନ ଖୋଲି ହସିବାର ଲୋକଙ୍କର ଅଭାବ ନାହିଁ ଏଠି, ସେମିତି ପ୍ରାଚୁର୍ଯ୍ୟ ଭିତରେ ଥାଇ ବି ଜୀବନ କାହା କାହା ପାଇଁ ଦୁର୍ବିସହ। ଠିକ୍ ସେମିତି କିଏ ସଂଘର୍ଷକୁ ଅଲବିଦା କରିବାକୁ ଚାହୁଁଛି, ହେଲେ ଆଉ କିଏ ପରମ୍ପରା କୌଳିକ ବୃତ୍ତିର ଟେକ ରଖିବା ପାଇଁ ସହଜ ଜୀବନର ମୁହଁକୁ ତ୍ୟାଗ କରିବାକୁ ପ୍ରସ୍ତୁତ। ବାସ୍ତବରେ ଏ ବୈଚିତ୍ର୍ୟ ହିଁ ତ ଜୀବନର ବାସ୍ତବତା। ଏମାନେ ପରିଶ୍ରମୀ, ଏମାନେ ବି କୁଶଳୀ, ମାଟିରେ ମାଟି ହୋଇ ତିଆରି କରନ୍ତି ଘରକରଣା, ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ। ଜଗନ୍ନାଥଙ୍କ କୁଡ଼ୁଆ, ଦୀପ, କଳସ, ସରା, ତାଡ଼ ବର୍ଷ ପରେ ବର୍ଷ
তিয়ারি করে আসছন্তি এমানে। পিঢ়ি পরে পিঢ়ি কৌলিক বৃত্তি কু পাথেয় করে জিথিবা এই মাটি মানুষ মানে এবে সম্মুখীন হয়েছন্তি এক বড় আহ্বানর, তাহলা বজারর চাহিদা। মাটি তিয়ারি পাত্রর চাহিদা দিনক দিন কমি আসুচি। ইকো ফ্রেন্ডলি কথা সমস্তে কহন্তি, কিন্তু পরিবেশ সন্তুলন ও পরিচ্ছন্নতা দৃষ্টি স্বয়ং সম্পূর্ণ মাটি পাত্র কেহি ব্যবহার করুনান্তি। পশ্চিমবঙ্গরে মাটি পাত্ররে চাহা পিয়া যায়, সে চাহার মজা যে পাইছি সে জানিছি। সেমিতি মাটি পাত্ররে মিঠা খাইবার মজা মধ্যে নিয়ারা, কিন্তু সহজ উপলব্ধ প্লাস্টিক উপরে আমি এমিতি নির্ভরশীল যে মাটি পাত্র কথা পুরাপুরি ভুলি যাইছু। মাটির তিয়ারি টেরাকোটা জিনিসর চাহিদা যদিও রয়েছে, কিন্তু পারম্পরিক মাটি পাত্রর চাহিদা ধীরে ধীরে হজি যাচ্ছে। শান্ত সরল প্রদূষণ মুক্ত গাঁর পরিবেশ এই মাটির মহম বাসনা ভাবান্তর সৃষ্টি করে। সতরে এই মাটির কি আকর্ষণ, থরে মায়ারে পড়িগলে মার হি দর্শন করাইব। বর্তমান সমস্যা হচ্ছে আমি কুম্ভার লোক, আমি মাটি জাল এসব কিছু মিলুনি, যা লা অনাবাদী গোচর তাকে এটি গোটে আন্দ্রা পোখরী মাফিয়া আসিকি জবরদস্ত পোখরী করেদেলে, যাফলে কি আমি মাটি পাওনু। আমি মাটি আনিকি শ্রীমন্দির অবড়া কুড়া করি দৌলু, কি সরকার তরফ আমি কিছু প্রোৎসাহন নাই, কি লোন ফোন ব্যবস্থা কিছু যদি করা যা তাহলে আমি কিছু ইয়ে করি আমার শাল ঘর তৈরি করতু, বাটি যে পড়িয়া ঘর তৈরি করতু, সেমতি কিছু না, কি মাটি বি কেউটি মিলুনি, যা স্থিতিবান জায়গাকে যাই আনিয়া যাও, সে আমাকে ধো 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 করছেন, আখি কান দেখুছেন। আও জগন্নাথ তরফ আমি যে জমি মিলেছিল সে জমির বি আনুলু, তাকে বি সে জোর জবস্ত করে পোখরী খোলে দিয়েছেন, যেটা কি আমি আমার জীবিকা হারাইছু, এমনি কি আমি বাহার দাদন খটিয়াছি। এইটু 22 কিলোমিটার দূরে শ্রীক্ষেত্র পুরী জগন্নাথ পুরী, শ্রী জগন্নাথঙ্ক 60 পৌটি ভোগ অবড়া এই কুড়ুয়ারে তৈরি হুয়ে। তাঙ্করি বেড়ারে জলে সঞ্জদীপ, মাটির দীপটিকে অর্পণ করে ভক্তি নিবেদন করে শ্রদ্ধাড়ু। সেই চাহিদাকে পাথেয় করে উপর কণ্ডুরিয়াপড়ার জীবিকা বাট কড়াই নৌছি জীবনকে। প্রতি সন্ধ্যায় গৃহবধূ তুলসী চৌরা মূলে সঞ্জদীপ জাড়ি পরিবারর কল্যাণ মনাসে। স্বর্গদ্বার হো কি শ্মশান, মাটিহাণ্ডি বিনা মহাযাত্রা রহিযায় অসম্পূর্ণ। উপর কণ্ডুরিয়াপড়ারে সূর্য নইযা পরে কর্মশ্রান্ত মানুষ ভগবত প্রেমরে উদ্বুদ্ধ হুয়ে, কোটি ভাগবত টুঙ্গিরে ভাগবত পাঠ তো, কোটি খোল খঞ্জনের তাড়ে তাড়ে হরিনাম সংকীর্তন, পুনি কেবে কেবে পালার পদরে হজি যায় কুম্ভকার ও তাঙ্ক পরিবার। এমিতি এমিতি কটি যায় দিনটিয়ে, পুনি এক নূয়া সকালর অপেক্ষা ভিতরে রাতির বয়স বড়ু থাকে। নাম ভাই আজ্ঞা, মঙ্গলি ভাই আজ্ঞা, আজি দিন সারা মু আপন সত রহিলি আজ্ঞা, বহুত কথা শিখিলি আপন তো, মু শিখিলি দীপ কেমতি তৈরি করা যায় দেখিলি মধ্যে, মতো শিখিলি মধ্যে, মু পারলি নি অলগা কথা, কিন্তু আপন কেমতি তৈরি কুড়ুয়া দীপ আও মাঠিয়া কেমতি তৈরি করছন্তি সেটা মু তো জানলি কেমতি তৈরি হুয়ে, নিজ জীবনর সুখ দুঃখ সব বাঁটিলে মো সহিত, সেতে বহুত বহুত ধন্যবাদ। পুনে কেবে সময় হলে নিশ্চয় আপনার সঙ্গে দেখা হবে, বিদায়।
କୁରାଳ କୁମ୍ଭକାର କୁମ୍ଭାର କୌଳିକ ବୃତ୍ତିକୁ ଆଶ୍ରା କରି ଜୀବନ ନୌକାକୁ କାଦୁଆ ରାସ୍ତାରେ ଟାଣି ନେଲା ବେଳେ କେବେ କେବେ ନିଜେ ଥକିଯାଆନ୍ତି, ଥକା ମାରିବି ସ୍ୱପ୍ନ ସବୁ। କୁରାଳ ଚକ ଭଳି ସମୟର ଚକ ଅହରହ ଘୁରି ବୁଲୁଥାଏ, ବଦଳୁଥାଏ ସାମାଜିକ ପ୍ରେକ୍ଷାପଟ, ଖାଲି ଯାହା ବଦଳେନି ଅନାମ ଓ ମଙ୍ଗୁଳିମାନଙ୍କ ସାମାଜିକ ଓ ଆର୍ଥିକ ସ୍ଥିତି।